ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା କାର୍ଯ୍ୟକୁ ପୂରିଲା 52 ବର୍ଷ। ଏହି ଅବସରରେ କଟକର ଝାଞ୍ଜିରି ମଙ୍ଗଳା ସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱ ବିଶ୍ୱବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 1973 ମସିହାରେ ଓଡ଼ିଶାରେ ପ୍ରଥମେ କଟକର ତଳ ତେଲଙ୍ଗା ବଜାରରେ ଏକ ଛୋଟିଆ ଘରେ ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦି ଏହି ଈଶ୍ୱରୀୟ ସେବା ଆରମ୍ଭ କରିଥିଲେ। ତେବେ ବିଶ୍ୱରେ ବ୍ରହ୍ମାକୁମାରୀ ସେବା 1937 ମସିହାରେ ପାକିସ୍ତାନର କରାଚି ସହରରେ ପ୍ରଥମେ ଆରମ୍ଭ ହୋଇଥିଲା। ଆଜି ଓଡ଼ିଶାରେ ଏହାର 52ତମ ପ୍ରତିଷ୍ଠା ଦିବସ ପାଳିତ ହେବା ସହ ବିଶ୍ୱ ବନ୍ଧୁତ୍ୱ ଦିବସ ମଧ୍ୟ ପାଳିତ ହୋଇଛି। ଏହା ସହ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ବରିଷ୍ଠ ସେବାକାରୀ ଦାଦି ପ୍ରକାଶ ମଣିଙ୍କର 17ତମ ସ୍ମୃତି ଦିବସ ମଧ୍ୟ ଝାଞ୍ଜିରି ମଙ୍ଗଳା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଯାଇଛି। ହାଇକୋର୍ଟ ବିଚାରପତି ଜଷ୍ଟିସ ଶଶିକାନ୍ତ ମିଶ୍ର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓ ଓଡ଼ିଶା University of Technology and Research Comptroller of Finance doctor Manmath Chandra Jena ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବ୍ରହ୍ମାକୁମାରୀ ସେବାର ମହାନ ଦିଗଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଗତ 52 ବର୍ଷ ଭିତରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ସେବା ଦ୍ୱାରା ଲକ୍ଷାଧିକ ଲୋକଙ୍କ ଚରିତ୍ର ଗଠନ ଓ ସଂସ୍କାର ପରିବର୍ତ୍ତନ ଦ୍ୱାରା ସମାଜ ପରିବର୍ତ୍ତନରେ ସହାୟକ ହୋଇଛି ବୋଲି ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି।